ଆଜି ଆସନ୍ତୁ ଜାଣିବା ମହାଶିବରାତ୍ରିରେ ମୂର୍ତ୍ତି ବଦଳରେ କାହିଁକି ଶିବଲିଙ୍ଗ ପୂଜାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ମହାଶିବରାତ୍ରିରେ ଭଗବାନ ଶିବ ଏହି ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ସେଥିପାଇଁ ଭକ୍ତମାନେ ଏହି ଦିନ ଭଗବାନ ଶିବଙ୍କ ପାଇଁ ବ୍ରତ ଧାରଣ କରନ୍ତି। ଲୋକମାନେ ଏହି ଦିନ ଉପବାସ ପାଳନ କରନ୍ତି ଏବଂ ଭଗବାନ ଶିବଙ୍କୁ ଉପାସନାରେ ଦିନସାରା ଧ୍ୟାନ କରିଥାନ୍ତି। ଏହି ଅବସରରେ ଭଗବାନ ଶିବଙ୍କୁ ଭକ୍ତମାନେ କେବଳ ଶିବଲିଙ୍ଗରୁ ଅଧିକ ପୂଜା କରନ୍ତି, ହେଲେ ମୂର୍ତ୍ତିକୁ ନୁହଁ। ଏହା ପଛର କାରଣ ହେଲା ବିଶ୍ୱାସ କରାଯାଏ ମହାଶିବରାତ୍ରିରେ ଶିବଙ୍କ ମୂର୍ତ୍ତି ଅପେକ୍ଷା ଶିବଲିଙ୍ଗଙ୍କୁ ପୂଜା ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ଶିବଲିଙ୍ଗକୁ ପୂଜା କରୁଥିବା ବ୍ୟକ୍ତିଙ୍କ ପ୍ରାର୍ଥନା ସହଜରେ ଫଳପ୍ରଦ ହୋଇଥାଏ। ପୁରୁଣା କିମ୍ବଦନ୍ତୀ ଅନୁସାରେ ବିଶ୍ୱାସ କରାଯାଏ ଭଗବାନ ଶିବ ପ୍ରଥମ ଥର ପାଇଁ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀରେ ଅର୍ଥାତ୍ ମହାଶିବରାତ୍ରି ଦିନ ଶିବଲିଙ୍ଗ ଆକାରରେ ଦେଖା ଦେଇଥିଲେ। ଏହି ସମୟରେ ଭଗବାନ ଶିବ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଦେବଙ୍କୁ ଶିବଲିଙ୍ଗ ଆକାରରେ ଦର୍ଶନ ଦେଇଥିଲେ। ମହାଶିବରାତ୍ରି ଦିନ ଶିବଲିଙ୍ଗଙ୍କ ପୂଜାକୁ ଅଧିକ ଗୁରୁତ୍ୱ ଦିଆଯିବାର ଏହା ହେଉଛି କାରଣ। ସୂଚନା ଅନୁଯାୟୀ ମହାଶିବରାତ୍ରି ଦିନ ଶିବଲିଙ୍ଗକୁ ପୂଜା କରିବା ଜଣେ ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ଭାବରେ ଶୁଦ୍ଧ କରିଥାଏ। ଏହା ବ୍ୟତୀତ ଶିବଲିଙ୍ଗକୁ ପୂଜା କରିବା ମନର ତରଙ୍ଗକୁ ପ୍ରଭାବିତ କରିଥାଏ ଏବଂ ବୁଦ୍ଧି ତୀକ୍ଷ୍ଣ କରିଥାଏ, ଯାହା ମାନବ ସହଯୋଗ ପାଇଁ ଫଳପ୍ରଦ ବୋଲି କୁହାଯାଏ। ଶିବଲିଙ୍ଗକୁ ପୂଜା କରିବା ଦାମ୍ପତ୍ୟ ଜୀବନର ମଧୁରତା ଆଣିଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ପୁରାଣ ଅନୁଯାୟୀ ଯଦି ଆମେ ଶିବଲିଙ୍ଗକୁ ପୂଜା କରିବାର ଫଳପ୍ରଦ ବିଷୟରେ କହିବା, ତେବେ ମହାଶିବରାତ୍ରି ଦିନ ଶିବଲିଙ୍ଗକୁ ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ଘଟିନଥାଏ। ପ୍ରଭୁ ଭୋଳା ବାବାଙ୍କୁ ମହାଶିବରାତ୍ରି ଦିନ ଶିବଲିଙ୍ଗକୁ ପୂଜା କରିବା ମଧ୍ୟ ମାତା ପାର୍ବତୀଙ୍କ ଆଶୀର୍ବାଦ ହୋଇଥାଏ ଏବଂ ଏହାକୁ ପୂଜା କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧତା ଆସିଥାଏ ବୋଲି ବିଶ୍ୱାସ କରାଯାଏ। ସେହିପରି କଥାରେ ଅଛି, ଭଗବାନ ଶିବଙ୍କ ତାଣ୍ଡବ ଏବଂ ମାତା ପାର୍ବତୀଙ୍କ ନୃତ୍ୟ ସମନ୍ୱୟ ହେତୁ ବିଶ୍ୱ ବ୍ରହ୍ମାଣ୍ଡରେ ସନ୍ତୁଳନ ବଜାୟ ରହିଥିଲା। ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ଓ ଉପାସନା ପାଳନ ନେଇ ଅନେକ ଗୁରୁତ୍ୱ ନିୟମ ରହିଛି, ଯାହା ପାଳନ କଲେ ମଣିଷର ଫଳପ୍ରଦ ହୋଇଥାଏ ଓ ଏହା ପାଳନ କରିବା ନିହାତି ଆବଶ୍ୟକ।